ନମସ୍କାର ବନ୍ଧୁ। ଆଜିର ଟପିକ୍ରେ ଅଛି ଜାଇମେକ୍ସ ଡ୍ରପ୍ସ ବିଷୟରେ। ଏହା ସାଧାରଣତଃ ଛୋଟ ପିଲାଙ୍କ ଏକ ହଜମକାରୀ ଔଷଧ। ଏହା ସାଧାରଣତଃ 15 ଏମ୍ଏଲ୍ରେ ପ୍ରସ୍ତୁତ। ଏହାର କମ୍ପାନୀ ମେଡଲୟ କମ୍ପାନୀ ଦ୍ୱାରା ଏହା ପ୍ରସ୍ତୁତ। ଏକ ଭଲ କମ୍ପାନୀ ଦ୍ୱାରା ଏହା ପ୍ରସ୍ତୁତ। ଆମେ ଜାଣିବା ଏଥିରେ କ'ଣ କ'ଣ ଉପାଦାନ ରହିଛି, ଦେଖିବା। ଦେଖନ୍ତୁ, ଫର୍ the paediatric use, ମାନେ ଛୋଟ ପିଲାଙ୍କ ଏହା ଔଷଧ। Each ml contain pepsin ଅଛି, 10 mg ଅଛି, ପେପେନ୍ ଅଛି 6 mg, sodium citrate ଅଛି 40 mg ଏବଂ ସାଇଟ୍ରିକ୍ ଏସିଡ୍ ମୋନୋହାଇଡ୍ରେଟ୍ ଅଛି 6 mg ଏବଂ ଜିଞ୍ଜର ଅଏଲ୍ ଅଛି, ଏଥିରେ ସିନାମନ୍ ଅଏଲ୍ ଅଛି। ଏଥିରେ ବହୁତ ଭଲ ଔଷଧ ଦ୍ୱାରା ଏହା ପ୍ରସ୍ତୁତ। ଏହା ଛୋଟ ପିଲାଙ୍କ ଡୋଜେସ୍ ଆମେ ଜାଣିବା। For the children less than 1 year, 0.5 ml daily. For the children above 1 year, ଯଦି ଛୋଟ ପିଲା, ବର୍ଷକ ଭିତରେ ପିଲା, 0.5 ml ଭିତରେ ଡେଲି ଖାଇପାରେ ଏବଂ ଯଦି ବର୍ଷକର ଉପରୁ ହେଲା, 0.5 ml ଦୁଇଥର ବ୍ୟବହାର କରିପାରିବା ଏବଂ as direct by the physician, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏହାକୁ ଆମେ ସେବନ କରିବା। ଏହା ଏକ ଭଲ ହଜମକାରୀ ଔଷଧ। ଏହା ବିଷୟରେ ଆମେ ଆଜି ଜାଣିଲେ। ଆଜିର ବିଷୟରେ ଜାଇମେକ୍ସ ଡ୍ରପ୍ସ ବିଷୟରେ ଜାଣିଲେ, ଯାହାକି ଏକ ଛୋଟ ପିଲାଙ୍କର ଜୀର୍ଣ୍ଣକାରୀ ଏବଂ ହଜମକାରୀ ଏହା ଔଷଧ। ଏହା ସାଧାରଣତଃ ଛୋଟ ପିଲାଙ୍କର ହଜମ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଏହା ମଧ୍ୟ ପେଟର ବାୟୁ ସମସ୍ୟା ଦୂର କରେ ଏବଂ ହଜମ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଧନ୍ୟବାଦ। ଆଜିର ଟପିକ୍ରେ ଆମେ ଜାଣିଲେ ଜାଇମେକ୍ସ ଡ୍ରପ୍ ବିଷୟରେ। ଯଦି ଆପଣଙ୍କୁ ଏଇ ଟପିକ୍ଟି ଭଲ ଲାଗିଛି, ତେବେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଧନ୍ୟବାଦ, ନମସ୍କାର।